न करी आनंदे बोल हरि हरि से मक रंद पान क हरि को नामे बांध भेला पारी को रिवे चोकाडोला हरि को नामे बांध भेला पारी को रिवे चोकाडोला से चोकाडोला को पयरे मनमो रहु निरंतरे से चका मनमो निरंतरे रहु हा कृष्ण बोली जीव जाऊ मन हा कृष्ण बोली जाऊ जीव मोते उधर राधाधव हा कृष्ण मोते उधर राधाधव मोते उ धर राधाधव मोते ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय श्रीमद् भागवतम दसम स्कंद षष्ठी अध्याय श्लोक 23 एवं मत शरीरं हत्वा पौंड्रकं समक्षं हरिः द्वारकां आविशत् सिद्धि गियमाना कथामृतः एवं मत शरीरं हत्वा पौंड्रकं समक्षं हरिः द्वारकामाविशत् सिद्धि गियमाना कथामृतः शब्दानुवाद एवं एपरि भावरे मत्सरिणाम विद्वेषी हत्वा बध करी पौंड्रकम
पौंड्रक सह सह एकत्र भावरे सखाम तार सखा हरिहि श्रीकृष्ण द्वारकाम द्वारका आविशत से प्रवेश कले सीधौ स्वर्गर जोगीगण द्वारा गियमान गान करा जाई कथा तांकर विषयक वर्णना अमृत अमृत तुल्य अनुवाद एपर भाव विद्वेषपरायण पौंड्रक ओ तार साथी को बध करी श्रीकृष्ण द्वारका को प्रत्यावर्तन कले से जेतेबेले नगरी रे प्रवेश करथिले सेतेबेले स्वर्गर सिद्धगण तांकर अभिनिश्वर अमृत सदृश महिमावली कीर्तन करथिले। तेबे आमर श्रीमद भागवतम दशम स्कंद 66 अध्याय विषयवस्तु होची नकली वासुदेव रूपी पौंड्रक कथा चली विषयवस्तु आपण मैंने सब श्रवण करछन्ती बहुत नृत्य चलिए आमर तेबे करुष राजा पौंड्रक निजुकु वासुदेव ज्ञान करिकिरि से कौन करिछि ना निजे भगवान वासुदेव विष्णु जेपरी सब तांकर कौन बेशधार करछन्ती संकोच गोदा पद्म एवं तांकर ई कथा वर्णना करछन्ती 14 15 वर्णना छन्ती मोर 12 14 रे से कौन कहती जे भगवान कृष्ण को जो कौन वासुदेव कृष्ण संगज गदा पद्म तरबारी एपरि गोटे नकली सारंग ए सांग धनु अच्छी शिव चिन्ह अच्छी कि भगवान कृष्ण को अर्पण अनुकरण करी ये पौंड्रक से कौन कर धारण करजी कौन शंख तरबारी शंख चक्र तरबारी गदा एपरि गोटे नकली सारंग धनु प्रकृत सारंग धनु भगवान कृष्ण पाखे अच्छी विष्णु पाखे कि नकली सांगधन तैयारी करके से धारण कर पौंड्रक एवं श्रीवत्स चिन्ह मध्य प्रकृति श्रीवत्स चिन्ह श्रीवत्स ब्राह्मण भगवान विष्णु को जो आघात करता से भगवान प्रकृत धारण करता शिवस मानने चिन्ह धारण करु पौंड्रक कौन कर नकली शिवस धारण कर शिवस चिन्ह तार हृदय तापर कौन से कृत्रिम कौसुभमणि धारण कर प्रकृत कौसुभमणि भगवान विष्णु बा कृष्ण अंगे से शोभा पाए किंतु पौंड्रक कौन कर कृत्रिम कौस्तुमणि धारण कर सुंदर पीत कौशा बेस सहित पीत बास रेशम पीतवास धारण कर तापरे तार पताका गरुड़ प्रतीक बहन करुला से पताका जो तार रथे अच्छी से गरुड़ गरुड़ जमी पताकर आम शोभा पाए भगवान रथे से बहन करुला मूल्य मुकुट पिंधा और मकराकृति कुंड धारण करता भगवान कृष्ण मकराकृति कुंड धारण करती भगवान विष्णु कृष्ण धारण मानने कौन अनुकरण कर पौंड्रक से धारण करण कर युद्ध क्षेत्र प्रवेश कर पूर्व मतलब वर्णना गला जे भगवान कृष्ण जो थे द्वारकापुत से राजा थे से समय पौंड्रक कर गोटे चिठी पठाई दूत हाथ में जे चिठा देव द्वारकारे से आगवान वासुदेव भगवान सीट अच्छा कृष्ण अच्छा निजी को वासुदेव कहते प्रकृत वासुदेव हूँ मुझे नकली वासुदेव एवं से यदि ए प्रकार जो चिन्ह धारण कराग न करती सब युद्ध करी युद्ध परास्त करी और जो वासुदेव पुणी मुझे छड़ेदेवी ये सब बना अच्छा तेणु कथ कहते जे प्रकृत में भगवान कृष्ण तुल्य कहीं पानी विष्णु के अनुकरण कर विष्णु हो पारे एक ईश्वर कृष्ण आ सब भृत्य भगवान कृष्ण विष्णु हूँ कल ईश्वर व भगवान आसान भृत्य अनुचर कि आम चाहिए भगवान को अनुगम करवा आजिकल विभिन्न प्रकार गुरु साधु सन्धि बाहर जो कहते भगवान आम भगत अवतार हो गलु भगवान को अवतार है भक्त हुए भक्त हेल्ले भगवान तुमको अधिक पूजा करेंगे भक्त मान भगवान आसन तो भक्त आसन अधिक भगवान कहते मद्भक्त पूजा अधिका मोठ भक्त पूजा तो अधिक तेणु ये जो कथ कमर पौंड्रक आज युद्ध क्षेत्र में प्रवेश करती भगवान कृष्ण तक साहसा कर युद्ध क्षेत्र प्रवेश करते युद्ध होुद्ध पौंड्रकर जो थे आज जन जो थे अनुगत काशी राजा अन्न सब जो अनुगत थे भगवान कृष्ण तर चक्र प्रवेश कर सब ध्वंस कर सब पराजित कर समय जितेबाला सब पराजित कले पौंड्रक तार साथी बध करके भगवान कृष्ण
द्वारका प्रत्यापन कर फेरी से समय नगरी प्रवेश कर नगरी में सेतबाद स्वर्ग सिद्धगण अमृत सदृश महावाड़ी कीर्तन करते पुष्पर्षण करतन कर महावाड़ी आ तो पर्पट कि ना तेज चौबीसटा पढ़ा श्लोक चंद्र चबीश स नित्यम भगवध्यान प्रध्वस्ता अखिल बंधन विभ्राणश्च हरे राजन स्वरूप तन्मय भवत स से पंडक नित्यम निरंतर भगवत भगवान विषय ध्यान तार ध्यान द्वारा प्रध्वस्त संपूर्ण रूपे विनिष्ट अखिल सकल बंधन बंधन विभ्राण धारण करी च एवं हरे श्रीकृष्णकर राजन हे राजा परीक्षित स्वरूपम व्यक्तिगत रूप तत्मय ताक भावन मग्न अवत से हेले निरंतर श्री भगवान ध्यान मध्यम पौंडरक तार समस्त जड़बंधन को विनष्ट करथिला प्रकृत पक्षे श्री श्रीकृष्णकर रूप अनुकरण करी अनुकरण मध्यम शेष पर्यंत से कृष्ण भावमय हो उठिला श्री प्रभुपाद भारत ठीक अच्छे परम पुरुष भगवान श्रीकृष्ण ग्रंथरे श्री प्रभुपाद ये भाव में लिखिंट स्वयं वासुदेव वेशभूषार कृत्रिम भाव में सज्जित हो जेकोसी भाव भगवान वासुदेव चिंतार सर्वदा निमग्न रही पौंडरक जो पांचटी मुक्ति मध्य गोटे सारूप मुक्ति लाभ कर तार वैकुंठ लोक लाभ होता जो थे भक्तगण भगवान विष्णु सौस ଯେଉଁଠାରେ ଭକ୍ତଗଣ ଭଗବାନ ବିଷ୍ଣୁ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ବସ୍ତୁତଃ ବିଷ୍ଣୁ ରୂପ ଧ୍ୟାନରେ ନିବିଷ୍ଟ ହେଲେ ମଧ୍ୟ ଯେହେତୁ ସେ ନିଜକୁ ଭଗବାନ ବିଷ୍ଣୁ ବୋଲି ମନେ କରିଥିଲା ତେଣୁ ସେ ଅପରାଧୀ ଥିଲା ଅପରାଧ ତାହେଲେ ଭଗବାନ ବିଷ୍ଣୁଙ୍କୁ ରୂପ ଧାରଣ କଲା ସବୁ ତାଙ୍କର ଚିହ୍ନ ଧାରଣ କଲା ସବୁ ତାପରେ ନିଜକୁ କହିଲା ମୁଁ ହେଉଛି ବିଷ୍ଣୁ ଭଗବାନ ବିଷ୍ଣୁଙ୍କୁ ଚ୍ୟାଲେଞ୍ଜ କରୁଛୁ ତୁମେ କ'ଣ ନିଜକୁ କହୁଛୁ ବାସୁଦେବ ମୁଁ ହେଉଛି ବାସୁଦେବ ସେଇଟା ହେଉଛି ଅପରାଧୀ ଅପରାଧୀ ଅର୍ଜନ କଲା ନା ସେଥିପାଇଁ ଏଠି କୁହାଯାଇଛି ଯାହା ହେଉ ଶ୍ରୀକୃଷ୍ଣଙ୍କ ହସ୍ତରେ ସେ ନିହତ ହେବା ପରେ ସେ ଅପରାଧ ମତରେ ମୋଚନ ହୋଇଥିଲା ମାନେ କୃଷ୍ଣ ତାକୁ ନିହତ କଲେ ଚକ୍ର ଦ୍ୱାରା ଚକ୍ର ପଠେଇକିରି ଏବଂ ତା ସେ ଅପରାଧ ମୋଚନ ହୋଇଥିଲା ତାପରେ ହେବାରେ ସେ କହିଲା ଯେ ସାରୂପ ମୁକ୍ତି ଦାନ କଲେ ଭଗବାନ କୃଷ୍ଣ ତାକୁ ସାରୂପ ମୁକ୍ତି ଏବଂ ସେ ଭଗବାନ ସ୍ୱରୂପ ଏକ ରୂପ ଲାଭ କରିଥିଲା ତେଣୁ ଆମର ଭଗବାନ କୃଷ୍ଣ ହେଉଛନ୍ତି ମୋର କୃପାମୟ ତାଙ୍କୁ କୁହାଯାଇଛି ଭକ୍ତି ଭାବରେ ତାଙ୍କର ଆମେ ସେବା କରିବା ଅନୁକୂଳ ଭାବରେ ତାଙ୍କ ସେବା କରିବା କିନ୍ତୁ ବିଦ୍ୱେଷ ଭାବରେ ସେବା କଲେ ତତ୍ ଲାଭବାନ ଦେବେ କିନ୍ତୁ ଭକ୍ତ ଯେପରି ଲାଭ ଉଠେଇବ ଭଗବାନଙ୍କ ସେବା କରିକିରି ଯାହାକୁ ପ୍ରେମ ସେବାରେ ଯେଉଁ ପ୍ରକାର ଭକ୍ତ ଲାଭ ଉଠେଇବ ବା ଭକ୍ତିରେ ସେ ଯେଉଁ ଯାହା ପ୍ରାପ୍ତ ହେବ ଯେଉଁମାନେ ଭଗବାନଙ୍କୁ ଅନୁକୂଳ କରିକିରି ନିଜକୁ ନକଲି ବିଷ୍ଣୁ ସାଜୁଛନ୍ତି ବା ଅନୁକୂଳ କରିକି ନିଜକୁ ଭଗବାନ କହୁଛନ୍ତି ସେ ସେବା ଲାଭ କରିପାରିବେନି ଏବଂ ତଦ୍ୱାରା ହେବ କ'ଣ ସେମାନେ ତାଙ୍କ ଦ୍ୱାରା ଭଗବାନ କୃଷ୍ଣ ନିହତ ହେବେ ସେ କଥା ମଧ୍ୟ ବର୍ଣ୍ଣାଛନ୍ତି ଆମର କିନ୍ତୁ ଭଗବାନ କୃଷ୍ଣ ଯିଏ ଯେଉଁପରେ ମଧ୍ୟ ଭଗବାନଙ୍କୁ ଭଗବାନ କ'ଣ ପୂଜା କରୁ ବା ଧ୍ୟାନ କରୁ ଚିନ୍ତା କରୁ ଭଗବାନ କୃଷ୍ଣ ଭଲ ଜିନିଷ ଗ୍ରହଣ କରନ୍ତି ଆମେ ଦେଖିବା ଯେ ତୃତୀୟ ସଂଘ ଭାଗବତରେ ଉଦ୍ଧବ ବିଦ୍ରୋହ କହୁଛନ୍ତି ଯେ ଅହୋ ବକି ଯେଉଁ ସ୍ତନକାଳ କୁଟମ୍ ଜିଂଘାଶୟା ପାୟତ ଅପି ଅସାଧୁଇ ଲେଭେ ଗତିଂ ଧାତୃ ତିତାଂ ତୋତ ଅନ୍ୟ କମ୍ ବା ଦୟାଳୁ ଶରଣ ବ୍ରଜେମ ଉଦ୍ଧବ କହୁଛନ୍ତି ବିଦ୍ରୋହଙ୍କୁ ହେ ବିଦ୍ରୋ ବକାସୁର ଭଗ୍ନୀ ପୁତନା ଦୁଷ୍ଟ ପୁତନା କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ କାଳକୁଟ ବିଷ ସହିତ ବିଷ ମିଶେଇକିରି ସେ ସ୍ତନପାନ କରି ଆସିଥିଲା ଏବଂ ଧାତ୍ରୀ ବା ଧାଇ ଯେଉଁ କାମରେ ମା ଯେଉଁ କାମ କରେ ଭଗବାନଙ୍କ କୃଷ୍ଣ ତାଙ୍କ ପାନ କରିକିରି ତାଙ୍କ କ୍ଷୀର ପାନ କରିକିରି ତାକୁ ଧାତ୍ରୀ ପ୍ରାପ୍ୟ ଗତି ଦେଲେଥିଲେ ଅତ କୃଷ୍ଣଙ୍କ ବିନା ଆଉ କିଏ ଏପରି ଦୟାଳୁ ଅଛି ଯାହାଙ୍କର ମୁଁ ଶରଣ ନେବି ଯାହାକୁ ଆଜି କମ୍ ବା ଦୟାଳୁ ଶରଣ ବ୍ରଜେମ ପୁତନା ସେ ତାର ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲା ଭଗବାନ କୃଷ୍ଣଙ୍କୁ ତାର ସ୍ତନରେ କାଳକୁଟ ବିଷ ମିଶିକି ଆସିଛି ଯେ ସ୍ତନପାନ କରିକିରି ଭଗବାନ କୃଷ୍ଣଙ୍କୁ ବଧ କରିବ ମାରିଦେବ କିନ୍ତୁ ଭଗବାନ କୃଷ୍ଣ ଭାବିଲେ କ'ଣ ଭଗବାନ ତ କୃଷ୍ଣଙ୍କୁ ମାରିପାରିବେନି କାରଣ ସମସ୍ତେ ଭଗବାନଙ୍କ ଅଧୀନ ତତ୍ତ୍ୱ ଶିବ କୁହନ୍ତୁ ବ୍ରହ୍ମା କୁହନ୍ତୁ ଆଉ ଇନ୍ଦ୍ର କୁହନ୍ତୁ ସମ ଦେବତା ତାଙ୍କ ଦେବାଧୀନ ତତ୍ତ୍ୱ ସାରା ମଣିଷ ପାଇଁ କ'ଣ ତାକୁ କରିପାରିବ ତେଣୁ କିନ୍ତୁ ଭଗବାନ ଯେହେତୁ ସେ ଦେଖିଲେ ସେ ମାଆର କାମ କରିବାକୁ ଆସିଛି ଯଶୋମା ତାଙ୍କ ସ୍ତନପାନ କରିଛନ୍ତି ନା କୃଷ୍ଣଙ୍କୁ ତେଣୁ ମାଆର କାମ ସେ କରିବାକୁ ଆସିଛି
ତେଣୁ ତାଙ୍କ ସ୍ତନପାନ କଲେ ଏବଂ ତାକୁ ଯଶୋମା ତାଙ୍କୁ ଗତି ଦେଲେ। ଯଶୋମା ତାକୁ ସ୍ଥାନ ପାଇଲେ ଯେଉଁଠି ମାତୃଗତି ମାତୃସ୍ଥାନ ଗତିଦାନ ଦେଲେ। ତାହେଲେ ଦେଖ ମନ୍ଦ ଉଦ୍ଦେଶ୍ୟ ନେଇକି ଆସି ମଧ୍ୟ ସେ ମାନେ ଜୀବନ ସେ ଲାଭ ଉଠେଇଲା, କାରଣ ଭଗବାନ ସବୁବେଳେ ଭଲଟା ଗ୍ରହଣ କରନ୍ତି ଜୀବର। ଯାହା ହଉ ସେ ତ ମୋର ଭକ୍ତି କରୁଛି, ଭଜନ କରୁଛି, ମା ସେବା କରିବାକୁ ଆସିଛି, ମାଆର କାମ କରିବାକୁ ଆସିଛି, ତାକୁ ମା ଗତି ଦେଲେ। କିନ୍ତୁ ସେ ଗୋଟା କୁହାଉଛି ଯେ ଜୀବର ଅଳ୍ପ କିଛି ଭଲ ଗୁଣ ଦେଖିଲେ ମଧ୍ୟ ଭଗବାନ ତା ସ୍ୱୀକାର କରନ୍ତି ଏବଂ ତାଙ୍କୁ ସର୍ବୋଚ୍ଚ ସ୍ଥାନ ଦିଅନ୍ତି, ଲାଭ ଦିଅନ୍ତି। ସେ କୁହାଯିବ କଥା ଆମର ଭାଗବତରେ ବନା ସରିଲାଣି ଯେ ମହାଭାରତ ବନାଉଛନ୍ତି, ରାଜସ୍ୱ ଯଜ୍ଞ ଯେତେବେଳେ କରିଥିଲେ ଯୁଷ୍ଣ ମହାରାଜ କରିଥିଲେ, ସେତେବେଳେ ଶିଶୁପାଳ ଭଗବାନ କୃଷ୍ଣ ବହୁତ ଗାଳି ଗୁଙ୍ଗୁଳ କରିଛି ନା କ'ଣ, ତାଙ୍କର ମାଉସୀ ପୁଅ ହେବ ନା ଶିଶୁପାଳ, ତେଣୁ ଭଗବାନ କୃଷ୍ଣ କହିଲେ ତା ମାଆକୁ କହିଥିଲେ ଯେ କଥା ହେଇଥିଲେ ଯେ ତା'ର ମୁଁ 100ଟି ଦୋଷ କ୍ଷମା କରିବି, ଆଉ 100 ଯଦି ଅଧିକା ଗଲା ତାକୁ ମୁଁ ବଧ କରିବି। କାରଣ ସେତେବେଳେ ତାଙ୍କର ପୁତ୍ର ଜନ୍ମ ହେଇଥିଲା, ତା କିଛି ଗୋଟେ ଲକ୍ଷଣ କ'ଣ ଆସିଥିଲା ମୁଣ୍ଡରେ, କ'ଣ ତା'ର ଗୋଟେ ଥିଲା କ'ଣ ଚିହ୍ନ ଥିଲା ଯେ ତାକୁ ଜଣାଗଲା ଯେ ସେ ପ୍ରକୃତରେ ଜନ୍ମ ହେଲା ପରେ ସମସ୍ତଙ୍କୁ କୋଳକୁ ଦେଲେ କିଏ ତାକୁ ମାରିବ କ'ଣ କରିବ ବା କାହାଦ୍ୱାରା ସେ ବୋଧ ହେବ, ତାହେଲେ ଭଗବାନ କୃଷ୍ଣଙ୍କୁ ଧରିଲେ କୃଷ୍ଣ କୋଳକୁ ଆସିଲା, ସେତେବେଳେ ତା'ର ଚିହ୍ନଟା ମାନେ ଲିଭେଇଗଲା, ମୁଁ ତରେ ହେଇଗଲା, ତେଣୁ ଜଣାପଡ଼ିଲା ଯେ ଭଗବାନ କୃଷ୍ଣକୁ ବୋଧ କରିବେ। ତେଣୁ ମା' ତାଙ୍କୁ କହିଥିଲେ ଶିଶୁପାଳ ମା' ତାଙ୍କର ତ ମାଉସୀ ହେବେ, ତେଣୁ ତୁ ହାତରେ ମୋ ପୁତ୍ର ତ ବୋଧ ହେବ, ତେଣୁ ତାକୁ ତୁ ଟିକିଏ କ୍ଷମା କରିବୁ। ସେ କହିଲେ ମାଉସୀ ଠିକ୍ ଅଛି, ମୁଁ ତାକୁ କ୍ଷମା କରିବି ଯେ ତା'ର 100ଟି ଅପରାଧ ମୁଁ କ୍ଷମା କରିବି 100 ପର୍ଯ୍ୟନ୍ତ, ଆଉ 100ରୁ ଉର୍ଦ୍ଧ୍ୱ ହେଲେ ମୁଁ ତାକୁ କ୍ଷମା କରିପାରିବିନି। ତେଣୁ ଶିଶୁପାଳ ସେ ହେଲା, ଯେତେବେଳେ ଶିଶୁପାଳ ମାନେ କୃଷ୍ଣଙ୍କ ଯେଉଁ କେମିତି ରାଶି ଯଜ୍ଞ ହୋଇଥିଲା ସେ ସମୟରେ ପ୍ରଥମ ଅର୍ଘ୍ୟ କାହାକୁ ଦିଆଯିବ କଥା ପଡ଼ିଲା, ସେ ସମୟରେ ବିଷ୍ଣୁ କହିଲେ ଭଗବାନ କୃଷ୍ଣଙ୍କୁ ଦିଅ। ସେ ସମୟରେ ଶିଶୁପାଳ କହିଲେ ନା, ଆରେ ଭଗବାନ କୃଷ୍ଣ ଯେ କି ଗାଈଜର ପିଲା ଗୋପାଳ, ତା'ର କି ଯୋଗ୍ୟତା ଅଛି ସେ ଅର୍ଘ୍ୟ ପ୍ରଥମେ ଗ୍ରହଣ କରିବ, ଆମେ ଏତେ ସବୁ ବଡ଼ ବଡ଼ ମାନେ ରାଜା ମହାରାଜା ଅଛନ୍ତୁ, ଆଉ ବିଶିଷ୍ଟ ମାନେ ମୃତ୍ୟୁସ୍ଥାନ ବ୍ୟକ୍ତିମାନେ ଅଛନ୍ତି ଏଠି ଗୁରୁସ୍ଥାନ ଲୋକମାନେ, ତାଙ୍କୁ ଦେବନି ଭଗବାନ କୃଷ୍ଣଙ୍କୁ ଦେବ। ସେତେବେଳେ ଏ କଥା କଥା ଉଠେଇଥିଲା, ସେତେବେଳେ ଭଗବାନ କୃଷ୍ଣ ଶିଶୁପାଳ ଚକ୍ର ପଠାଇକି ତାକୁ ଶିରସ୍ନାନ କରିଥିଲେ। ତେଣୁ ହେଲେ କ'ଣ ହେଲା, ସେ ମଧ୍ୟ ଭଗବାନ କୃଷ୍ଣଙ୍କୁ ମାନେ ଦେଖ ତାଙ୍କ ଶରୀର ଲୀନ ହେଲା, ଲୀନ ହେଇକିରି ଆଉ ସାହାଯ୍ୟ ମୁକ୍ତି ପାଇଲା, ଈଶ୍ୱର ସାହାଯ୍ୟ ମୁକ୍ତି। ତେଣୁ ସେ ସାହାଯ୍ୟ ମୁକ୍ତି କଥାଟି କୁହାହେଇଛି, ଯେଉଁ ପାଞ୍ଚ ପ୍ରକାର ମୁକ୍ତି ଏଠି ବର୍ଣ୍ଣନା କରାହେଇଛି ଆମର, ଯେ ଏଠି ପ୍ରପର କହିଛନ୍ତି ହଁ ପଣ୍ଡ ପାଞ୍ଚଟି ମୁକ୍ତି ମଧ୍ୟ ଗୋଟିଏ ଶାରୀରିକ ମୁକ୍ତି ଲାଭ କରିଥିଲା ଏବଂ ଏପରି ଭାବରେ ସେ ବୈକୁଣ୍ଠ ଲୋକ ଲାଭ କରିଥିଲା। ତେଣୁ ପାଞ୍ଚ ପ୍ରକାର ମୁକ୍ତି ଆମର କୁହାହେଇଛି ଭାଗବତରେ ବନାଉଛନ୍ତି, ପାଞ୍ଚ ମୁକ୍ତି କ'ଣ କ'ଣ ଏଠି ତୃତୀୟ ଶ୍ରେଣୀ ଭାଗବତରେ ଭଗବାନ କପିଳଦେବ ମାତା ଦେବହୂତିଙ୍କୁ କହୁଛନ୍ତି ଯେ ପାଞ୍ଚ ମୁକ୍ତି କ'ଣ କ'ଣ, ସାର୍ଲୋକ୍ୟ ଶାଷ୍ଠୀ ସାମୀପ ସାରୁପୟୀ ଏକତ୍ୱ କୁପ୍ରିତ ଦିଅମାନ ନ ଗୃହନ୍ତି ବିନା ମତ ସେବନ ଜନା। ସେ କହୁଛନ୍ତି ମା' ଏକ ଶୁଦ୍ଧଭକ୍ତ ସାର୍ଲୋକ୍ୟ ଶାଷ୍ଠୀ ସାମୀପ୍ୟ ସାରୁପ୍ୟ ବା ଏକତ୍ୱ ଯାହାକି ବ୍ରହ୍ମସାର୍ଯ୍ୟ ମୁକ୍ତି, କୌଣସି ପ୍ରକାର ମୁକ୍ତି ଭକ୍ତ ଚାହେନି, ଏପରିକି ସ୍ୱୟଂ ଭଗବାନ ଯଦି ତାକୁ ସେ ସବୁ ପ୍ରଦାନ କରନ୍ତି ତ ସେ ତାହା ଗ୍ରହଣ କରେ ନାହିଁ, କାହିଁକି ନା ମତ ସେବନ ଜନା, ମୁଁ ତ ମୋ ସେବା କରିକି ଭକ୍ତ ଯେଉଁ ପ୍ରକାର ଆନନ୍ଦ ପାଏ, ତେଣୁ ତାକୁ ଏଗୁଡ଼ା ଦେଲେ ମଧ୍ୟ ଯାଚିଲେ ସେ ଗ୍ରହଣ କରିବନି। ତାହେଲେ ଦେଖନ୍ତୁ ଭକ୍ତିରେ କିଭଳିଆ କଥା, ସେ କଥା ଏଠି ବର୍ଣ୍ଣନା କରିଛନ୍ତି ଯେଉଁ ପାଞ୍ଚ ପ୍ରକାର ମୁକ୍ତି ପ୍ରଭାତ କହିଛନ୍ତି ଏଠି ପାଞ୍ଚ ମୁକ୍ତିରେ ଆମକୁ କୁହାହେଇଛି, ଗୋଟା ହେଉଛି ସାର୍ଲୋକ ମୁକ୍ତି, ସାର୍ଲୋକ୍ୟ ମାନେ ଭଗବାନଙ୍କ ଲୋକରେ ବାସ କରିବା, ଭଗବାନଙ୍କ ଭଳିଆ ଶରୀର ପାଇବା ଏବଂ ତାଙ୍କ ଭଳିଆ ଯେଉଁ ଚିହ୍ନ ଧାରଣ କରିଛନ୍ତି ଭଗବାନ ଶଙ୍କର ଗଦା ପଦ୍ମ ଆୟୁଧ ଧାରଣ କରିଛନ୍ତି ତାହା ଧାରଣ କରିବେ, ତ ବହୁତ ଭଗବାନ ଧାମରେ ସେ ବିଷ୍ଣୁତୁଲ୍ୟ ବିଷ୍ଣୁ ଭଳିଆ ଦେଖାଯିବ, ସେ ତାଙ୍କ ଲୋକରେ ବାସ କରିବେ, ତା ସାର୍ଲୋକ୍ୟ କୁହାହେଉଛି। ସାମୀପ୍ୟ ଭଗବାନଙ୍କର ପାଖରେ ରହିବା, ସେ ସେଭଳିଆ ରୂପ ଧାରଣ କରିକିରି ଏବଂ ଭଗବାନ ପାଖରେ ସେ ରହିବେ, ଭଗବାନ ସେବା କରିବେ, ସାର୍ଲୋକ୍ୟ ସାମୀପ୍ୟ। ସାରୁପ୍ୟ ଭଗବାନଙ୍କର ଭଳିଆ ରୂପ ଧାରଣ କରିବେ, ଯାହା ପଣ୍ଡରକ ଏଠି ଅନୁକରଣ କରିକି ବାସୁଦେବଙ୍କୁ ରୂପ ଧାରଣ କରିଥିଲା, ଶଙ୍କଚଗଦା ପଦ୍ମ କୌସ୍ତମଣି ଏବଂ ସାରଙ୍କ ଧନୁ ବିଲାମ କରୁଛି, ରେଶମୀ ପୋଷାକ ଧାରଣ କରୁଛି, ଏସବୁ ମୁକୁଟ ପଡ଼ୁଛି, କିରୀଟ ମାଳ ପିନ୍ଧୁଛି, ସବୁ ତା'ର ଯେମିତି କୁହାହେଇଛି ସବୁ ଜିନିଷଟା। ତେଣୁ ସେଠି ଯେଉଁମାନେ ବୈକୁଣ୍ଠରେ ସବୁ ଭକ୍ତମାନେ ବାସ କରନ୍ତି ସେ ଭଗବାନ ଦେଖ ଭଗବାନଙ୍କ ବିଷ୍ଣୁଙ୍କୁ ତୁଲେ ସବୁ। କିନ୍ତୁ ସେଠି କୁହାହେଇଛି ଯେ ହେଲା କ'ଣ, ସାରୁପ୍ୟ ଭଗବାନଙ୍କର ରୂପ ପାଇବା, ଆଉ ଗୋଟେ ଶାଷ୍ଠୀ, ଶାଷ୍ଠୀ ହେଉଛି ଭଗବାନଙ୍କ ଭଳିଆ ଔଷଧ ପ୍ରାପ୍ତ ହେବା ଧନ ସମ୍ପଦ, ତେଣୁ ଏମାନେ ଯେଉଁମାନେ ଆଉ ଗୋଟେ ମୁକ୍ତି ହେଉଛି ସାହାଯ୍ୟ ମୁକ୍ତି, ସାହାଯ୍ୟ ମାନେ ଭଗବାନଙ୍କର ଯେଉଁ ତାଙ୍କର ବ୍ରହ୍ମ ଆସୁଛି, ବ୍ରହ୍ମ ଜ୍ୟୋତି ତାଙ୍କ ଦେହରୁ ଜ୍ୟୋତି ବାହାରୁଛି, ସେ ବ୍ରହ୍ମ ଜ୍ୟୋତିରେ ଲୀନ ହେବା।
ब्रह्म मुक्ति दुई प्रकार कहुच्छे गोटे हूँ ब्रह्मसाज मुक्ति ईश्वर साज मुक्ति। ब्रह्मसाज मुक्ति हूँ ब्रह्मकर जो मंगुरु आस मान तेज आसे मिसी जावा कह ब्रह्मसाज मुक्ति। ईश्वर साज मुक्ति हूँ भगवान देह में लीन हो जा कथा तेना जमी आमर ये पंडरक भगवान देह लीन है आमर शिशुपा से भगवान लीन होता आमर भक्ति मध्यम राज्य कहुच जे मीराबाई से गिरिधर गोपाल पूजा करती से शेषर गिरिधर गोपाल गोपाल देह प्रवेश करगले जहाँ कह ईश्वर साजु मुक्ति पाइले कि आमर कह ये पांच पर मुक्ति भक्त को जाचिले भक्त ग्रहण कर कहीं भक्त भक्ति भगवान मत सेवा मुझे करी भगवान हूँ मोर नित्य सेव्य वस्तु मुझे नित्य सेवक तेना सेवा करवा मोर हूँ कम ये प्रकार मुक्ति पाइक मुझे वैकुंठ से भगवान कला धाम बास करी से भाया सुख पाइबे भक्त के चाहे भगवान चाह भक्त चाहे भगवान को सुख देकर आनंद पाइब कमी ये कहुचे तेस कथा कहुचे जे आमर हाँ से कह जिते बड़े जड़े भक्त पर व्यम वैकुंठ लोक को उन्नत हुए से चार प्रकार सुविधा लाभ कै जो सालोक्य सामीप्य सारूप्य शास्त्री है ये जो ज्योति कथा कहे अंगज्योति ब्रह्म अंगज्योति भगवान कृष्ण को जो अंगज्योति भाव ब्रह्मज्योति से कहता कहुच कृष्ण लोक रु भगवान कृष्ण अंगज्योति समग्र भौत जगत ची जगत को परिव्याप्त हो किंतु भौत जगत में यह जड़ आच्छादन थाए ची जगत में असंख्य वैकुंठ लोक अच्छी प्रत्येक भगवान सदिशाती देवता अटंती जन भक्त ए प्रकार वैकुंठ लोक उन्नत हो भगवान सह एकाठी रहीपे तेणु ये चार प्रकार मुक्ति कथा कहला कितु ब्रह्मसाज मुक्ति ईश्वर साज मुक्तिटा मना कराई भक्त से कहते भाव नर्क तुल्य कहीं भगवान सेवा कि ना भगवान अंगे लीन हो जाकर ब्रह्मज्योति भाव से रहा से कौन रही कौन कर लाभ ना सेवा किसी करना तेणु भक्तर काम हो भगवान सेवा करवा जमी गुरुदेव कहते ढेक जो जब धान कुट ये भी धान कुटे स्वर गले धान कुट तेरे भक्त ये सेवा कर धान सेवा कर जे वेद पुनः बोले तो मुक्त महाजन परव्यम कर नाम संकीर्तन वेद कह मुक्त मैंने मुक्त जीव मैंने से परव्यम वैकुंठ धाम से भगवान नाम कीर्तन करती भगवान सेवा करती कहुचे तेणु भक्त ये जो सेवा करुच्चे भगवान पाखे से सेवा सेवा कर किसी असुविधा नहीं भगवान तो सेवा सेवा देवे तेज जहा हूँ आमर एक कहूँ जे प्रत्येक अवस्था भक्त जो स्थिति थाऊ से चाहिए कमी मुझ भगवान सेवा करी सेवाटा हूँ भक्तर प्राण जहाँ कहते तेणु कहूँ गोटे मुहूर्त हाँ कहीं कहुचे मुक्ति प्रदान कल पांच मुक्ति कथ प्रभाव कहले से ग्रहण कैनी से भौतिक लाभ पूजा प्रतिष्ठा में लाड़ित नुहे कारण परमार्थ लाभ तुलन में से सब तुच्छ अटे आम सप्तम संभावत प्रहलाद महाराज कहते भगवान नृसिंहदेव को जे प्रभु हे भगवान मु देखुची जे मोर पिता समस्त प्रकार ऐश्वर्य लाभ करते यपरी देवता मैंने ऐश्वर्य देखी भयभीत होते कि गोटे मुहूर्त आप जीवन तार समस्त ऐश्वर्य को नष्ट करदे तेना जन भक्त केवल कौन प्रकार भौतिक व दिव्य ऐश्वर्य कामना कै ना से केवल भगवान सेवा कामना कै ताही तार परम सुख अटे तेल भगवान भगवान सेवा करके भक्त जो प्रकार सुख पाए से कहते कर्मी ज्ञानी योगी अन्याभिलाषी सब लाभ करें कर्मीर कामना हूँ कौन अद्यम भौतिक उपभोग कामना सकाम कर्म कर सकाम कर तार उपभोग कारण कर ज्ञानी ज्ञानी कहते निवेश ब्रह्मे ब्रह्मसाज मुक्ति लाभ कर ज्ञानी भगवान निवेश ब्रह्म लीन होठी ब्रह्मानंद सुख लाभ मान प्राप्त होगा से उपभोग करमी ज्ञानी योगी अष्टा योगी मैंने अच्छा से मैंने भगवान विष्णु को पूजा करती कहते भगवान सेवा करमी भगवान के लीन हो सब योगी कथ कह योग सिद्धि लाभ करके कर्मी ज्ञानी योगी एवं भक्त कथ कहे भक्त केवल ये सब जिनस जाएकें से कहुचे कर्मी ज्ञानी योगी सकली कृष्ण बहिर्मुख कवि नाई आस्वादाए कृष्ण सेवा सुख कर्मी ज्ञानी योगी एम सकली कृष्ण बहिर्मुख कृष्ण को ठार से बहिर्मुखता लाभ करते मैंने कृष्ण को बहिर्मुख जीवन में कृष्ण सेवा करवा कृष्ण को जानते से इंद्र निजर इंद्रप्रीति निज सेवा से देखते सेवार जो प्रकार आनंद अच्छी से कि वस्तु ता भक्त से उपलब्धि कर जिनसा से आमर
ଯେ ସୁଗ୍ରେ କୁହାହେଉଛି ସେଇଟା ଯେ ଭକ୍ତ କୌଣସି ପ୍ରକାର ଔଷଧ କାମ କରେନି। ସେଥିପାଇଁ ଆମର ପ୍ରଭୁପା ତାଙ୍କର ପର୍ପଟେଟି କହିଛନ୍ତି ମଧ୍ୟ ଯେ ପାଞ୍ଚଟି ମୁକ୍ତି ମଧ୍ୟରୁ ଗୋଟିଏ ଶାରୀରିକ ମୁକ୍ତି ଲାଭ କରିଥିଲା କି ପଣ୍ଡରକ, ଏବଂ ସେ ବୈକୁଣ୍ଠ ଲୋକ ଲାଭ କରିଥିଲା। କିନ୍ତୁ ଭକ୍ତଗଣ ଭଗବାନ ବିଷ୍ଣୁ ସହ ସଂଘଜଗତ ଧାରଣ ଧାରି ଚତୁର୍ଭୁଜ ବସ୍ତୁ ବିଷ୍ଣୁ ଧାରଣରେ ବିନିଷ୍ଠ ଥିଲେ ମଧ୍ୟ ସେମାନେ ନିଜକୁ ଭଗବାନ ବିଷ୍ଣୁ ବୋଲି ମନେ କରନ୍ତିନି। କିନ୍ତୁ ଏଠି ଭଗବାନ ପଣ୍ଡର କ'ଣ କରିଛି, ସେ ଭଗବାନଙ୍କର ଆୟୁଧ ଧାରଣ କରିକିରି ସେ କହୁଛି ମୁଁ ହେଉଛି ଭଗବାନ, ମୁଁ ହେଉଛି ବାସୁଦେବ, ପ୍ରକୃତରେ ମୁଁ ହେଉଛି ବାସୁଦେବ, ତୁମେ ହେଉଛୁ ନକଲି ବାସୁଦେବ। ସେ ଉଚ୍ଚାରଣ କଲା, ଚିଠି ପଠିଲା ଦୂତ ହାତରେ, ତାହେଲେ ଭଗବାନଙ୍କ କୁଶନ୍ତା ତା ଯୁଦ୍ଧ ହେଇଛି, ଯୁଦ୍ଧରେ ତା ବିନଷ୍ଟ କରିଛନ୍ତି। ତା ଯେଉଁ ସାଥୀମାନେ ଥିଲେ ଯେ କାଶୀ ରାଜା ଏବଂ ଅନ୍ୟାନ୍ୟ ସବୁ ସାଥୀ ଥିଲେ, ତାଙ୍କୁ ସମସ୍ତେ ବିନଷ୍ଟ କଲେ, ଏ କଥା ଆମର ବନାଉଛନ୍ତି। ତେଣୁ କୁହାହେଇଛି ଯେ ଭଗବାନ କୃଷ୍ଣ ବା ଈଶ୍ୱର ହେଉଛନ୍ତି ଏକ, ଦ୍ୱିତୀୟ ବସ୍ତୁ କିଏ ହେଇପାରିବେନି। ଏକ କଲି ଈଶ୍ୱର କୃଷ୍ଣ ଆ ସବୁ ଭୃତ୍ୟ, ଶିବ କୁହନ୍ତୁ, ବ୍ରହ୍ମାଜୀ କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ଯେତେ ଦେବତା ଅଛନ୍ତି ତାଙ୍କ ସବୁ ଭୃତ୍ୟ, ତାଙ୍କର ସବୁ ସେବକ ଅନୁଚର। କୃଷ୍ଣ ହେଉଛନ୍ତି ଏକମାତ୍ର ସେବ୍ୟ ବସ୍ତୁ, ଜୀବ ସମସ୍ତଙ୍କ ସେବକ। ତେଣୁ ସେବ୍ୟ ସେବକ ସମ୍ବନ୍ଧଟା ଭକ୍ତ ଭଗବାନଙ୍କ ମଧ୍ୟରେ ଅଛି, କିନ୍ତୁ କର୍ମୀ ଜ୍ଞାନୀ ଯୋଗୀ ଏସବୁ ସମ୍ବନ୍ଧ ସେ ତାଙ୍କର ଭଗବାନ ସହ ଯୋଡ଼ି ନାହାନ୍ତି। ସେ ପ୍ରକାର ଭକ୍ତିରେ କିପର ସୁଖ ରହିଛି ଏମାନେ ସବୁ ପ୍ରାପ୍ତ ହୋଇପାରିବେନି। ସେଥିପାଇଁ କୁହାହେଇଛି କର୍ମୀ ଜ୍ଞାନୀ ଯୋଗୀ ସକଳି କୃଷ୍ଣ ବହିର୍ମୁଖ କଭିନା ଆସ୍ୱାଦେ କୃଷ୍ଣ ସେବା ସୁଖ। କୃଷ୍ଣ କିପ ଆନନ୍ଦ ଅଛି ସେମାନେ କର୍ମୀ ଜ୍ଞାନୀ ଯୋଗୀ ଏସବୁ କିଛି ଜାଣିପାରନ୍ତିନି। ତେଣୁ ଆମର ସେଥିପାଇଁ ସୁନ୍ଦର ସଙ୍ଗୀତରେ ଗାନ କରିଛନ୍ତି ଯମୁନାଚାର୍ଯ୍ୟ, ଯମୁନା ସୂତ୍ରରେ ଆମେ ପାଠ କରିବା। ହରି ହେ ଧର୍ମ ନିଷ୍ଠା ନାହିଁ ମୋର, ଆତ୍ମବୋଧ ବା ସୁନ୍ଦର, ଧର୍ମ ନିଷ୍ଠା ନାହିଁ ମୋର, ଆତ୍ମବୋଧ ବା ସୁନ୍ଦର, ଭକ୍ତି ନାହିଁ ତୋମାର ଚରଣେ, ଭକ୍ତି ନାହିଁ ତୋମାର ଚରଣେ, ଅତଏବ କିଞ୍ଚନ ଗତିହୀନ ଦୁଷ୍ଟ ଜନ, ଅତଏବ କିଞ୍ଚନ ଗତିହୀନ ଦୁଷ୍ଟ ଜନ, ରତ ସଦା ଆପନ ବଞ୍ଚନେ, ରତ ସଦା ଆପନ ବଞ୍ଚନେ, ପତିତ ପାବନ ତୁମି, ପତିତ ଧମ ଆମି, ପତିତ ପାବନ ତୁମି, ପତିତ ଧମ ଆମି, ତୁମି ମୋର ଏକମାତ୍ର ଗତି, ତୁମି ମୋର ଏକମାତ୍ର ଗତି, ତବ ପାଦ ମୂଳେ ପଇନୁ ତୋମାର ଶରଣ ଲଇନୁ, ତବ ପାଦ ମୂଳେ ପଇନୁ ତୋମାର ଶରଣ ଲଇନୁ, ଆମି ଦାସ ତୁମି ନିତ୍ୟପତି, ଆମି ଦାସ ତୁମି ନିତ୍ୟପତି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇ ସଙ୍ଗୀତରେ ଯମୁନାଚାର୍ଯ୍ୟ କେମିତି ଭକ୍ତ ହିସାବରେ ଆମେ କେମିତି ଯେଉଁ ଭକ୍ତି ଯୋଗରେ ସ୍ଥିତ ହେବା, ଭଗବାନଙ୍କ ଶରଣଗତି ହୋଇକରି କେମିତି ଭକ୍ତି କରିବା, ଏ କଥାରେ କୁହାହେଉଛି। ସେ କହୁଛନ୍ତି ଯେ ଧର୍ମନିଷ୍ଠା ନାହିଁ ମୋର, ଆତ୍ମବୋଧ ବା ସୁନ୍ଦର, ଭକ୍ତି ନାହିଁ ତୁମର ଚରଣେ। ମୋର ଧର୍ମନିଷ୍ଠା ନାହିଁ ଏବଂ ମୁଁ ନିଜକୁ ଆତ୍ମା ଭାବୁନି। ଆତ୍ମା ଭାବିଲେ ତାପରେ ହେଉଛି ପରମାତ୍ମା, ତାପରେ ଭଗବାନ, ଏ ଚିନ୍ତାରେ ଆସିବ କି ମୋର ଶରୀର ଚିନ୍ତାଟା ଅଛି, ମୁଁ ଶରୀରକୁ ଯେଉଁ ଶରୀରରେ ଭାବୁଛି, ମୋର ଭକ୍ତି ନାହିଁ ଆପଣଙ୍କ ଚରଣରେ, ମୋର ଭକ୍ତି ନାହିଁ। କିନ୍ତୁ ହେଉଛି କ'ଣ, ଅତେବ ଅକିଞ୍ଚନ ଗତିହୀନ ଦୁଷ୍ଟଜନ,
ରଥ ସୁଦ୍ଧା ଆପଣା ବଞ୍ଚାନି ତେଣୁ ମୁଁ ହେଉଛି ଗତିହୀନ ପ୍ରକୃତରେ ମୋ ଗତିଟା କ'ଣ ମୁଁ ଜାଣିପାରୁନି ମୁଁ ନିଜର ନିଜକୁ ଆପଣା ନିଜକୁ ବଞ୍ଚନ କରୁଛନ୍ତି ନିଜକୁ ମୁଁ ଭାବୁଛି ଯେ ହେଉଛି ଶରୀର କିନ୍ତୁ ଆମ ହେଉଛି ଆତ୍ମା ନା କ'ଣ ଶରୀର ଆମ ନୁହଁ ତେଣୁ ଏଠି କୁହାଉଛି ଯେ ଭକ୍ତ କହୁଛି ଯେ ପତ୍ୟ ପାବନ ତୁମେ ପତ୍ୟ ଅଧମ ଆମେ ତୁମର ଏକମାତ୍ର ଗତି ଆପଣ ପତ୍ୟ ପାବନ ମୁଁ ତ ବହୁ ଜଣ ବିତେଇକି ଆସିଲେଣି ଆପଣ ସେବାରେ ବଞ୍ଚିତ ହୋଇଛି କିନ୍ତୁ ଆପଣ ମୁଁ ଶୁଣିଛି ଆପଣ ପତ୍ୟ ପାବନ ପତ୍ୟଜଣଙ୍କୁ ଆପଣ ଉଦ୍ଧାର କରନ୍ତି ରକ୍ଷା କରନ୍ତି ତେଣୁ ମୁଁ ହେଉଛି ପତିତ ଜୀବ ବହୁ ଜଣ ପିଲା ପରେ ଆପଣଙ୍କ ଚରଣକୁ ଆସି ଶରଣ ନେବା ପାଇଁ ଆପଣଙ୍କୁ ଉଦ୍ଧାର କରନ୍ତୁ ଆପଣ ତ ମୋର ଏକମାତ୍ର ଗତି ତେଣୁ ପୁଣି କହୁଛନ୍ତି ତୋ ପାଦ ମୂଳେ ପଇନୁ ତୁମର ଶରଣ ଲଇନୁ ଆମେ ଦାସ ତୁମେ ନିତ୍ୟ ପତି ମୁଁ ଆପଣଙ୍କ ପାଦ ତଳେ ଶରଣ ଯାଉଛି ଏବଂ ଆପଣ ହେଉଛି ମୋର ନିତ୍ୟ ପତି ମୁଁ ନିଜ ରକ୍ଷାକର୍ତ୍ତା ମୁଁ ହେଉଛି ତାଙ୍କ ଦାସ ସେବକ ତେଣୁ ଆମର କୁହାଯାଇଛି ଗୋଟେ କୁହନ୍ତି ଯେ କୃଷ୍ଣ ବିନା ରକ୍ଷାକର୍ତ୍ତା ଆର କେହି ନାହିଁ କୃଷ୍ଣ ଯେ ରକ୍ଷକ ଆର ପାଳକ ଆମର ପ୍ରକୃତି ଦେଖିବାକୁ ଗଲେ ଏ ଜଗତରେ କୃଷ୍ଣ ବିନା ଆଉ ରକ୍ଷା କିଏ ଆମର ଅଛି ଜଗନ୍ନାଥ ଆମର ବସିଛନ୍ତି କୃଷ୍ଣ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ଯିଏକି କୃଷ୍ଣ ତାଙ୍କୁ ରକ୍ଷାକର୍ତ୍ତା କିଏ ଅଛି ଜଗତରେ ସେ କହିବେ ରକ୍ଷେ ହରି ମାରେ କିଏ ମାରେ ହେରି ରଖିକିଏ ଯଦି କୃଷ୍ଣ କାହାକୁ ରକ୍ଷା କରିଥିବେ କିଏ ତାକୁ ମାରିପାରିବେନି ଯଦି କୃଷ୍ଣ କାହାକୁ ମାରିଥିବେ କେହି ରକ୍ଷା କରିପାରିବେନି ସେଥିପାଇଁ କୁହାଯାଇଛି ଯେ କୃଷ୍ଣ ଯେ ରକ୍ଷକାର ପାଳକ ମାର ଭକ୍ତର ସବୁବେଳେ ଏହି ଭାବ ରହିବା ଉଚିତ ଯେ ମୋର ରକ୍ଷାକର୍ତ୍ତା ହେଉଛନ୍ତି କୃଷ୍ଣ ମୋର ସେ ପାଳନକର୍ତ୍ତା କିନ୍ତୁ ଆମେ ଜଗତରେ ଯେତେବେଳେ ବଦ୍ଧ ଯିବ ନିଜର ଧନ ସମ୍ପଦ ବହୁତ ପଣିଆ ଏଥିରେ ନିଜକୁ ସ୍ଫୀତ ହେଉଛି ଯେପରିକି ପଣ୍ଡ କଥା କୁହାହେଲା ସେ ନକଲି ବେଶ ଧାରଣ କରି ମୁଁ ହେଉଛି ବାସୁଦେବ ତେଣୁ ଧନ ସମ୍ପତ୍ତି ଆମକୁ ଉପରେ ଗର୍ବ ଆମେ ହେଇଯାଉଛେ ଗର୍ବିତ ହେଇଯାଉଛେ ଧନ ଦ୍ୱାରା ଆମେ ଅନ୍ଧ ହେଇଯାଉଛେ ତେଣୁ ଭଗବାନ ଭୁଲି ଯାଉଛେ ଯାଉଛେ ତ ଦ୍ୱାରା ଭଗବାନ ଭୁଲି ଯାଉଛେ ଆମେ ଯେ ଭଗବାନ ଆମର ନିତ୍ୟ ସେବସ୍ତୁ ମୁଁ ହେଉଛି ଭଗବାନଙ୍କ ସେବକ ଏବଂ ସେବା କରିବା ମୁଁ ହେଉଛି କାମ ତେଣୁ ଏଇଟା ଭୁଲିବା ଫଳରେ ଆମେ ଏଠି ମାୟା ଦ୍ୱାରା 84 ଲକ୍ଷ ଜଣେ ଘୃଣାମାନ ହେଉଛେ ମାୟା ଦ୍ୱାରା ଏଠି ବଧପଦ ହେଇକି ଦଣ୍ଡ ପାଉଛେ ଯାହାକୁ ବୟୁମୁଖ ଦୋଷେ ଦଣ୍ଡ ପ୍ରତିକାର ଯେ ଭଗବାନ କୃଷ୍ଣଙ୍କୁ ବିମୁଖ ହେଇଯାଇଛେ ଆମେ କୃଷ୍ଣ ଦୂରକୁ ଦୂରେଇ ଯାଇଛେ ସେ ସେବ ଭାବ ସେବ ସମୟ ଭାବ ଦୂରେଇ ଯାଇଛେ ତାହେଲେ କ'ଣ ହେଉଛି ବିମୁଖ ହେବା ଯୋଗୁଁ ବିମୁଖ ଭାବେ ଦଣ୍ଡ ପ୍ରତିକାର ମାୟା କୀର୍ତ୍ତଙ୍କୁ ତୀର୍ଣ୍ଣ ରଜରେ ବାନ୍ଧିକି ଏଠି ଦଣ୍ଡ ଦେଉଛି ଦଣ୍ଡରେ କ'ଣ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୂଷଣ ଦର୍ଶନ ଜନ୍ମ ଗୋଟିଏ ଦଣ୍ଡ ପାଉଛି ଦୁଃଖ ଯନ୍ତ୍ରଣା ଜନ୍ମ ମୃତ୍ୟୁ ଗୋଟେ ଯନ୍ତ୍ରଣା ଜନ୍ମଯନ୍ତ୍ରଣା ଆମେ ସବୁ ମାତୃଗୃହରେ ଥିଲାବେଳେ ପାଇଛେ କିନ୍ତୁ ଭୁଲି ଯାଇଛି ଛୋଟ ବାଳକ ସେ ଆମକୁ କିଛି ମନେ ନାହିଁ ଛୋଟ ପିଲା ବିଷୟରେ କିନ୍ତୁ ମୃତ୍ୟୁ ଯନ୍ତ୍ରଣା ଦେଖିଛେ ଆମେ ସବୁ ଲୋକ ଯେଉଁ ମୃତ୍ୟୁବରଣ କରନ୍ତି କେତେପାଇଁ ଯନ୍ତ୍ରଣା ଛଟପଟ ହୁଅନ୍ତି କିନ୍ତୁ ଏଇଟା ମୃତ୍ୟୁ କେ ଯନ୍ତ୍ରଣା ଜନ୍ମ ମୃତ୍ୟୁ ମଧ୍ୟରେ ଜରା ଶରୀର ଜରା ଦିନ ହୋଇଯିବ ଯେତେ ଶରୀରଟା ମାନେ ଯୁବକ ସ୍ୱର ଥିବ ଧୀରେ ଧୀରେ ବାଧେ କାଡ଼ୁ ଗତି କରିବ ସବୁ ଜରା ଦିନ ହୋଇପାରିବ ସେଥିପାଇଁ ସେ ଜରା ଜରା ଅବସ୍ଥାଟା ମଧ୍ୟ ଏକ ଦଣ୍ଡ ଏବଂ ଜରା ବ୍ୟାଧି ସେଟା ରୋଗଗ୍ରସ୍ତ ହେବ ତେଣୁ ଭୂତ ପ୍ରକୃତି ଏଠି ଆମକୁ ଏଇ ଚାରି ପ୍ରକାର ଦଣ୍ଡ ଦେଉଛି ଦୁଃଖ ଦେଉଛି ଏଠି ମୁଁ ତିର୍ତାପ ରହିଛି ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତିର୍ତାପ ମାନେ ଆଦି ଦୈବିକ ଦେବତାଙ୍କ ଦ୍ୱାରା ସେ ଆମେ ଦଣ୍ଡ ପାଉଛେ କ'ଣ ଯେ ଯେଉଁ ମହାମାରୀ ଆସିଲା ତାପରେ କ'ଣ ବାତ୍ୟା ମରୁଡ଼ି ଝଡ଼ ବର୍ଷା ଭୂମିକମ୍ପ ଏସବୁ ଦେବତାଙ୍କ କୃତ ଆଦି ଦୈବିକ ଆଦି ଭୌତିକ ଚୋର ଭୟ ରହିଛି ସର୍ପ ଭୟ ବାଘ ଭୟ ଅନେକ ଜୀବଠୁ ଭୟ ରହିଛି ଦୈବିକ ଏ ଦୈବିକ ଆଜି ଭୌତିକ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ଆତ୍ମିକ ହେଉଛି ମନରୁ ସୃଷ୍ଟି ହେଉଛି ରୋଗ ବ୍ୟାଧି ଏସବୁ ଆସୁଛି ଜିନିଷଟା ମାନସିକ ଯନ୍ତ୍ରଣା ଲାଭ କରୁଛୁ ଯେତେ ଧନସ୍ପନ୍ ଥିଲେ ମଧ୍ୟ କୋଠବାଡ଼ ଥିଲେ ମଧ୍ୟ ମନରେ ଆମ ଶାନ୍ତି ନାହିଁ କାହିଁକି ଯେହେତୁ ଭଗବାନଙ୍କ ଭଜନ ଆମେ କରୁନି ତାଙ୍କ ସେବା କରୁନି ସବୁ ଜିନିଷ ଆମେ ରହିଛି ଉପଭୋଗ ସାମାନ ରଖିଛେ କିନ୍ତୁ ଉପଭୋଗ ବସ୍ତୁଟା ହେଉଛି ଭଗବାନଙ୍କ ସେବାରେ ଲଗାଇବା କିନ୍ତୁ ଆମେ ନିଜେ ସେବା ନିଜର ସେବା ଲଗାଉଛେ ତାଙ୍କ ଦୁଃଖ ପାଉଛେ ତେଣୁ ଆମେ ଭଗବାନ ସେବାରେ ଲଗାଇବା ଏବଂ ସେବ୍ୟ ସେବକ ସମ୍ବନ୍ଧ ଆମେ ଯୋଡ଼ିବା ଯେ ଭଗବାନ କୃଷ୍ଣ ହେଉଛି ଆମର ନିତ୍ୟ ସେବ ବସ୍ତୁ ମୁଁ ତା ନିତ୍ୟ ସେବକ ସେ ଯାଉଛି ଶୁକ୍ରୀ କୁହାଲା ଏଠି ଗୀତରେ ଆମେ ଦାସ ତୁମେ ନିତ୍ୟ ପତି ତୁମେ ମୋର ପତି ତୁମର ପାଳନକର୍ତ୍ତା ତୁମର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପତି ଭବ ତୁମେ ଜଗନ୍ନାଥ ପତି ଏକମାତ୍ର ସ୍ୱାମୀ ସବୁ ପତି ସମସ୍ତ ପତି ହେଲେ ଭଗବାନ କୃଷ୍ଣ ଜଗନ୍ନାଥ ମେ ବିଷ୍ଣୁ ନା କ'ଣ ପତି ମାନେ ମୁରବୀ ସ୍ୱାମୀ ରକ୍ଷକ ନା କ'ଣ ବିପଦ ସମୟରେ ସେ ରକ୍ଷା କରିବେ ସେମିତି କୁହାଯାଇ କୃଷ୍ଣ ରକ୍ଷାକର୍ତ୍ତା ଆର କେହି ନାହିଁ କୃଷ୍ଣ ରକ୍ଷକାର ପାଳକ ଆମର ଆମର ମହାଭାରତ ଯୁଦ୍ଧରେ ମହାଭାରତ ବନାଉଛନ୍ତି ଯେ ଦ୍ରୌପଦୀଙ୍କ ଥିଲେ ପାଞ୍ଚ ପତି କିନ୍ତୁ ସେତେବେଳେ ଦୁଃଶାସନ ତାକୁ ବ୍ୟବସ୍ଥା କରୁଛି ସେ ସମସ୍ତେ ସେ ମାନେ ପ୍ରାର୍ଥନା କରୁଛି ମୋତେ ରକ୍ଷା କରେ ଏ ପ୍ରକାର ସ୍ଥିତିରୁ ଭୀଷ୍ମ ପିତା ଭୀଷ୍ମ ଥିଲେ ଗୁରୁ ଋଣ ଥିଲେ ତାପରେ ଆମର ଆଉ କେତେ ବି ଥିଲେ ତାଙ୍କର ମାନେ କ'ଣ ଗୁରୁଜନ ଶ୍ରେଣୀ ଲୋକ
ପାଞ୍ଚ ପତି ଥିଲେ କେହିରୁ ତାକୁ ଧକେଇ ପାରିଲେ, କିନ୍ତୁ କେବଳ କୃଷ୍ଣ, କୃଷ୍ଣ ସେତେବେଳେ ସ୍ତୁତି କଲେ, ହାତ ଯେଉଁ ଟେକିଦେଲେ ପୁଟି ବସ୍ତ୍ର ଭଗବାନ ବସ୍ତ୍ର ଅବତାର ହୋଇଗଲେ, ଦୁର୍ଦର୍ଶନ ତାକୁ ଆଉ ଫେରି ପାରିଲାନି ବା ବସ୍ତ୍ର ହରଣ କରିପାରିଲାନି। ଦେଖନ୍ତୁ ତାହେଲେ ପାଞ୍ଚ ପତି ତାଙ୍କ ଅଛି, ପତି ନାହାନ୍ତି କି? କିନ୍ତୁ ପ୍ରକୃତି କୃଷ୍ଣ ଆମର ପ୍ରକୃତି ପତି, କୃଷ୍ଣ ହେଉଛି ପ୍ରକୃତି ସ୍ୱାମୀ, ସେ ସବୁ ଯାହାକୁ ସବୁ ହିଁ ପତି, ନିତ୍ୟ ପତି ଆମର ସେ। ଏହି ଜ୍ଞାନ ଯଦି ଆମେ ଜୀବନଧାରଣ କରିବା, ମାନେ ସେବା କରିକରି, ତାହେଲେ ଜୀବନରେ ଦୁଃଖମ ସ୍ଥିତି ଜଗତରେ ରହିଛେ ଆମେ ଭୌତିକ ଜଗତଟା, ଆମ ଦୁଃଖ ଆମକୁ ଲାଗିବନି, ପ୍ରକୃତି ସୁଖମ ସ୍ଥିତି ରହିବା। ସେଥିପାଇଁ ଗୁରୁଦେବ କହନ୍ତି ଯେଉଁମାନେ ଚାରିଟା ନିୟମ ପାଳନ କରିକରି ଏ ଜଗତରେ ଅଛନ୍ତି, ମାନେ ଭଜନ କରୁଛନ୍ତି, ବିଶେଷ କରି ପ୍ରଭୁପାଦ କହିଛନ୍ତି ଷୋଳମାଳ ଜପ କର, ଚାରିଟା ନିୟମ ପାଳନ କର, ଷୋଳମାଳ ଜପ କର ଏବଂ ଗୀତା ଭାତ ପଢ଼, ତୁମେ ଦିବ୍ୟସ୍ଥିତ ରହିବ, ତୁମର ଆଉ ମାୟା ସ୍ପର୍ଶ କରିବନି ବା ତୁମକୁ ଦୁଃଖ ଲାଗିବନି। ଯିଏ କରୁଛି ସେ ତାକୁ ଦୁଃଖ ଲାଗିବନି, ଯିଏ ନ କରୁଛି ସେ ଦୁଃଖରେ ଭାଗି ହେବ, କାହିଁକି ଦୁଃଖ ମାୟା ତ ଦୁଃଖ ଦେବ, ମାୟା ଦେଖୁଛେ ଏମାନେ ଭଗବାନଠୁ ଦୂରେଇ ଯାଉଛନ୍ତି, ଏ ଭଗବତ କର୍ମ ଦିବ୍ୟ କର୍ମ ଏମାନେ କରୁନାହାନ୍ତି, ତ ମାୟା ତ ଅନ୍ଧଣ ଦେବ ଆଉ କ'ଣ ନା କ'ଣ। ତେଣୁ ସେ ସମୟରେ କୁହାଯାଇଛି ଯେ ଯେମାନେ ବୁଦ୍ଧିମାନ ଲୋକ ସେ କୁହାଯାଇଛି ଯେ ଏଇ ଜଣ ଭଜିକ ସେବଳ ଚତୁର, ହି ଇଜ୍ ଓନ୍ଲି ଇଣ୍ଟେଲିଜେଣ୍ଟ ମ୍ୟାନ୍ ହୁ ଇଜ୍ ଡୁଇଙ୍ଗ କୃଷ୍ଣ ଭଜନ, ଯେ ଭଗବାନ କୃଷ୍ଣ ଭଜନ କରୁଛି ନା କ'ଣ। ଭଜନ ମାନେ ସେବା, ସେବା ମାନେ ଆମର ନଅ ପ୍ରକାର ସେବା ରହିଛି। ପ୍ରଥମ ସେବା ହେଉଛି ଶ୍ରବଣ, ତା'ପରେ କୀର୍ତ୍ତନ, ସ୍ମରଣ, ବନ୍ଦନ, ଆତ୍ମନିବେଦନ, ଯେଉଁ ଆମେ ନଅଟା ରହିଛି। ଶ୍ରବଣ କୀର୍ତ୍ତନ ହେଉଛି ମେନ୍ କଳିଯୁଗରେ, ସେଥିପାଇଁ ମୋ ଚୈତ୍ର ମହାପ୍ରଭୁ ଥିଲେ ଯେ ଗୋବିନ୍ଦ କୃଷ୍ଣ ସେ କହିଲେ ତୁମେ ଭଗବାନଙ୍କୁ ସେ ମାଗିବାନି, କୃଷ୍ଣ ତ ସବୁ ଦେଇପାରିବେ ନା, ସବୁ ସେ ଦେଇପାରିବେ, ଆମେ ତ ମାଗିବା କ'ଣ, ସେବା କଲେ ଭଗବାନଙ୍କ ତ କ'ଣ ଆମ ଦରକାର, ଭଗବାନ ଦେବେ। ଆଚ୍ଛା ଭଗବାନ କ'ଣ କୃଷ୍ଣ ଦେଖିବେ ଯେ ତ ବହୁ ଜନ୍ମ ବିତେଇକି ଆସିକି ବିଶ୍ୱ ସୁଖ ଲାଭ କରିଛି, ବିଷ ପୁଣି ସେ ତ ପୁଣି ବନ୍ଧନେ ପଡ଼ିବ, କୁହାଯାଏ ଆମେ ବିଜ୍ଞ ଏ ମୂର୍ଖେ ବିଷ କେନେ ଦେବ, ସ୍ୱଚରଣାମୃତ ଦେବା ବିଷ ଭୁଲାଇବ। ମୁଁ ହେଉଛି ବିଜ୍ଞ, ସେ ହେଉଛି ମୂର୍ଖ, ମୋ ପାଖକୁ ଆସୁଛି ଦର୍ଶନ କରୁଛି, ଏ ପ୍ରଭୁ ଜଗନ୍ନାଥ, ହେ କୃଷ୍ଣ ମୋତେ ଧନ ଦିଅ, ମୋର ଏଇଟା କରିଦିଅ, ସେ ଆସି ଗୁହା ଜଣାଉଛି, ତୁ ତାର ଲାଭ କଲେ ବି ତୋର ପୁଣି ବନ୍ଧନ ପଡ଼ିବୁ ନା ନା କ'ଣ। କିନ୍ତୁ ଭଗବାନଙ୍କୁ ସେଇଟା ମଗାଯାଏନି, ଜଗନ୍ନାଥ ହୁଏ କିଛି ମାଗୁନି ତୋତେ, ମାଗୁ ସରଦା ବାଲିରେ ହତେ, ଅର୍ଥାତ୍ ଭଗବାନଙ୍କୁ କିଛି ମାଗାଇବାନି, କେବଳ ଭଗବାନଙ୍କର ଫାଟିବ ଭକ୍ତି କେମିତି ମାଗିବା, ଭଗବାନଙ୍କୁ ଭକ୍ତି ମାଗିବା, ଭକ୍ତର କାମନା ହୁଏ ଏହା। ସେସବୁ ଆମେ କୁହାହେଇଛି ଯେ ମାନବ ଜୀବନ ଏକମାତ୍ର ସାର୍ଥକ କରିବା ଯଦି ଆମେ ଏ ମାନବ ଜୀବନ ଲାଭ କରିକରି ହରିଭକ୍ତି ବା କୃଷ୍ଣ ଭଜନ କରିବା, ତେଣୁ ଆମେ ପ୍ରକୃତ ଜୀବନ କରି ସାର୍ଥକ କରିପାରିବା, ଶେଷରେ ବହୁନ ଯିବା, ସେଠି ପ୍ରକୃତ ସୁଗନ୍ଧ ଲାଭ କରିପାରିବା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଗୋବିନ୍ଦ କୃଷ୍ଣ ସେ କହିଛନ୍ତି ଶିକ୍ଷା ସହରେ କ'ଣ, ନ ଧନୌ ନ ଜନୌ ନ ସୁନ୍ଦରୀ କବିତା ବାଜକ ଦେଶ କାମୟେ ମମ ଜନସରେ ଭବତାର ଭକ୍ତିରେ ହୋଇ ତୁତୁ। ହେ ପ୍ରଭୁ, ମୁଁ ଧନ କାମନା କରୁନି, ଜନ କାମନା କରୁନି, ସୁନ୍ଦରୀ ସ୍ତ୍ରୀ ଉପଭୋଗ କାମନା କରୁନି, ଜଗଦୀଶ କାମନା କରୁନି ମଧ୍ୟ, କିନ୍ତୁ ଯେତେ ଜନ୍ମ ଦିଅନ୍ତି ମୁଁ କିଛି ଆପତ୍ତି ନାହିଁ, କିନ୍ତୁ ଜନ ଜନ ସ୍ୱରେ ଯିଏ ଜନ୍ମ ଦିଅନ୍ତି କିଛି ପଛକେ ଜଗତରେ ମୁଁ ରହିବି, କିନ୍ତୁ ମୁଁ ଆପଣ ସେବା କରିବି, ସେବା ସେବା ସମ୍ବନ୍ଧ ମୁଁ ସେବା କରିବ, ନର୍କୁ ଗଲେ ମଧ୍ୟ ମୁଁ ସେବା କରିବି ସେଠି କୁହାଯାଇଛି। କିନ୍ତୁ ଭକ୍ତ କହନ୍ତି, ଭକ୍ତର ଚିନ୍ତା ଯେ କୀଟ ଜନ୍ମ ଦାଓ ଯଥା ତୟା ଦାସ, ନିବିଶ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ, ମୋତେ କୀଟ ନର୍କ କୀଟ କରିଦିଅନ୍ତୁ, ମୁଁ ସେଠି ଆପଣଙ୍କର ସେବା କରିବି। ଆଚ୍ଛା ନର୍କର ସ୍ଥାନ କୀଟ ଜନ୍ମ ପାଇକିରି ସେବା କେମିତି କରିବ ସେ, ତା ପାଇଁ ସେଟା ହେଉଛି ବୈକୁଣ୍ଠ, କାହିଁକି ବିଷ୍ଣୁ ରହିବେ ନା, ବିଷ୍ଣୁ ଥିଲେ ଭଗବାନ ସେବା କରିବ ନା, ଆଉ ଯଦି ବିଷ୍ଣୁ ତ ବୈକୁଣ୍ଠ ହେଲା ତା ପାଇଁ ନା କ'ଣ, ତା'ପରେ ମନ୍ଦିର ସେ ମନ୍ଦିର ସେଇଟା ହେଲା, ଆଉ ଆଗେ ତାକୁ ନର୍କ କାହିଁକି ତୁମେ ତୁଲି ହେବ। ତେଣୁ କୁହାଯାଇଛି ଯେ ଜଣ ଭଜନ ସେବଳ ଚତୁର, ଯିଏ କୃଷ୍ଣ ଭଜନ କରୁଛି ସେ ହେଉଛି ଏକମାତ୍ର ଚାଲାକି ଲୋକ, ଆଉ ଯେଉଁମାନେ ସବୁ କର୍ମୀଜ୍ଞାନ ଯୋଗୀ ଏମାନେ ସବୁ କୃଷ୍ଣ ବହିର୍ମୁଖ, ଏମାନେ ସବୁ ସୁଖ ପାଇପାରିବାନି, ଏମାନଙ୍କର ଗତି ହେଉଛି ମାନେ ଭକ୍ତ ଯେଉଁ ଗତି ଲାଭ କରିବ ଏମାନେ ସେ ଗତି ଲାଭ କରିପାରିବାନି, ଯାହା ଜନ୍ମ ତାବତ ମରଣ ତାବତ ଜନ୍ମ ଶେଷ, ସେମାନେ ପୁଣି ଜନ୍ମକୃତରେ ଗୁର୍ଣ୍ଣାମାନେ ହେବେ, ଏଥିରୁ ଉଦ୍ଧାର ପାଇପାରିବାନି। କେବଳ ଉଦ୍ଧାରକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ କୃଷ୍ଣ, ତାଙ୍କୁ ଯଦି ଆମେ ଭକ୍ତି କରିବା ଶେଷ ଧାମ ମାନେ ଗୋଲୋକ ବୃନ୍ଦାବନ ଧାମକୁ ଯିବା, ସେଠି ମାନେ ଭଜନ କରିବା, ସେଠି ପ୍ରକୃତ ସୁଗନ୍ଧ ଲାଭ କରିପାରିବା। ତେଣୁ ଚୈତ୍ର ମହାପ୍ରଭୁ ଶିଖାଇ ସିନା ଆସି କ'ଣ, ଯେ ଭକ୍ତ ଭକ୍ତିବୋଧ ଆସିଲେ ତୁମେ କିଛି କାମନା କିଛି ରଖନି, ଧନ କାମନା ନାହିଁ, ଜମନ କାମନା ନାହିଁ, କିଛି ଉପଭୋଗ କାମନା ନାହିଁ, ଏବଂ କେବଳ ତୁମେ ଏକ କାମ ହେଉଛି ଯେ ଭଗବାନ ସେବା କରିବେ। ପ୍ରଭୁ ଆପଣ ହେଲେ ମୋ ନିତ୍ୟ ସେବ ବସ୍ତୁ, ମୁଁ ନିତ୍ୟ ସେବକ, ଏ ସେବ୍ୟ ସେବକରୁ ମୁଁ ବିଚ୍ୟୁତ ହେଇ ଫଳରେ ମୁଁ ଆଜି ଦୁଃଖ ପାଉଛି, ତେଣୁ ମୋତେ କୃପା କରିକି ଆପଣ ଚରଣ ସ୍ଥାନ ଦିଅନ୍ତୁ, ମୁଁ ଆପଣ ଭଜନ କରିବି, ଆଉ ମୋର ହେଉଛି ଏକମାତ୍ର କାମ୍ୟ। ହଉ, ଜୟ ଶ୍ରୀ ଗୁରୁଦେବ କି ଜୟ, ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀମଦ ଭାଗବତଙ୍କୁ ଜୟ, ଉପସ୍ଥ ଗୌର ଭକ୍ତବୃନ୍ଦ କି ଜୟ, ତେ ପ୍ରେମାନନ୍ଦ ହରି ହରି ବୋଲ।